ରାସନ ଚାଉଳ ହେଉଛି ହରିଲୁଟ। ଅଭିଯୋଗ ପରେ ଅଭିଯୋଗ ଆଣୁଛନ୍ତି ହିତାଧିକାରୀ। ଡିଲରଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଚାଉଳ ପାଇବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେଉଥିବା ବେଳେ ଅନେକ ସ୍ଥାନରେ ଏହି ସାମଗ୍ରୀ ଯୋଗାଣ ଦାୟିତ୍ୱରେ ଡିଲରଙ୍କ ମନମୁଖୀ ଯୋଗୁଁ ଖାଉଟିମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ଘଟଣା କଟକ ଜିଲ୍ଲା ସାଲେପୁର ବ୍ଲକ ଚମ୍ପତି ପଞ୍ଚାୟତ ଗୋପୀନାଥପୁର ଗାଁରେ ଦେଖିବାକୁ ମିଳିଛି, ଯାହାଫଳରେ ସମ୍ପୃକ୍ତ ଡିଲରଙ୍କ ବିରୁଦ୍ଧରେ ଆସିଛି ଅନେକ ଅଭିଯୋଗ। କଟକ ଜିଲ୍ଲା ସାଲେପୁର ବ୍ଲକ ଚମ୍ପତି ପଞ୍ଚାୟତର ଗୋପୀନାଥପୁର ଗାଁର ଏ ହେଉଛନ୍ତି ପଞ୍ଚେଇ ମଲ୍ଲିକ। ବୟସ ପାଖାପାଖି 80 ଛୁଇଁଲାଣି। ସ୍ୱାମୀ ଆଜକୁ 4 ବର୍ଷ ହେବ ଆର ପାରିକୁ ଚାଲିଗଲେଣି। ଏବେ ଆଉ ଉଠି ପାରୁନାହାନ୍ତି, ଭିନ୍ନକ୍ଷମ ହୋଇ ଗୋଟିଏ ଜାଗାରେ ପଡ଼ି ରହୁଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥାଇ ସୁଦ୍ଧା ଆଜକୁ ପ୍ରାୟ 2 ବର୍ଷ ହେବ ରାସନ ସାମଗ୍ରୀ ବଞ୍ଚିତ ଅଛନ୍ତି। ଏ ସମ୍ପର୍କରେ 5T ସଚିବଙ୍କୁ ଅଭିଯୋଗ ପରେ ଅଧିକାରୀମାନେ ତଦନ୍ତ ଆରମ୍ଭ କରିଛନ୍ତି। ଏହିଭଳି ଅନେକ ହିତାଧିକାରୀଙ୍କ ଚାଉଳ ଓଜନରେ ମଧ୍ୟ କମ୍ କରି ଡିଲର ଦେଇଥିବାର ମୁଖ୍ୟମନ୍ତ୍ରୀଙ୍କ ପୋର୍ଟାଲରେ ଅଭିଯୋଗ କରିବା ପରେ ଯୋଗାଣ ବିଭାଗର ଚେତା ପଶିଛି। ଦୀର୍ଘ ବର୍ଷ ଧରି ଏହି ପଞ୍ଚାୟତର ଏକମାତ୍ର ଡିଲର ଥିବାରୁ ଗରିବ ହିତାଧିକାରୀଙ୍କ ପାଇଁ ଆସୁଥିବା ସାମଗ୍ରୀ ହରିଲୁଟ କରି ଚାଲିଛି। ଏନେଇ ପଞ୍ଚାୟତବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଏପଟେ ଏହି ଅଭିଯୋଗ ପାଇଛି, ତଦନ୍ତ କରି ରିପୋର୍ଟ ଦେଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସାଲେପୁର ଯୋଗାଣ ନିରୀକ୍ଷକ ଦୀପ୍ତିରଞ୍ଜନ ବେହେରା। ମୋ ନାଁ ପଞ୍ଚେଇ। ହଁ, ବୁଢ଼ା ମଲା ଜିନିଷ ତ ପାଉନାହିଁ, ଆଉ 4 ବର୍ଷ ହେଲାଣି। କିଏ ଖାଉଛି? ମୁଁ ଡିଲର ଖାଉଛି ବା। ନାଇଁ ଡିଲର କହୁଛି, ତମେ ପାଇଛ? ନାଇଁ ମା, ମୁଁ ପାଇନାହିଁ। ତମ ଡିଲର ନାଁ କ'ଣ? ଗୋପାଳ ବା। ହଁ, ନାଇଁ ମା, ମୁଁ ପାଇନାହିଁ। ଆଉ ମୋ ଚାଉଳ ତ କଟିବା କଥା ନୁହଁ। ସେ କହିଲେ ନାଇଁ, ମୁଁ ସମିତ କାର୍ଡ଼ରୁ ନେଉଛି, ତମରି କାର୍ଡ଼ରୁ ଏକଲା ନେଉନି, ସମସ୍ତଙ୍କ କାର୍ଡ଼ରୁ ନେଉଛି। କ'ଣ କାଟୁଛି କ'ଣ? ଆମର ଚାଉଳ ତ 4 ଜଣଙ୍କର ପରିବାରରେ ଆଉ ଚାଉଳ, ଆମେ ଚାଉଳ ପାଇଁ ଯାଉଛୁ, ସେ କାଟି ଦେଉଛି କିଲୋ 1.5 କିଲୋ କାଟିଦେଉଛି। ବିଜୟ ସେଠୀ, ରାସନ କାର୍ଡ଼ ଆଜ୍ଞା, ମୋ 8 ମାସ 9 ମାସ ହେଲା ମୁଁ ପାଇନି ଚାଉଳ, ମୋତେ ଦେଇନି। ମୁଁ ଦୌଡ଼ି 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 ଯେତେ ଗଲି ଯେତେ ଥର ହେଇପାରିଲାନି। ତାପରେ ଘଟଣା ହେଉଛି, ଆଉ ଦୌଡ଼ି ଦୌଡ଼ି ପାଣି କହି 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 ଏବେ 2 ମାସ 3 ମାସ ହେଲା ଡାକିକି ତା ମନକୁ ଦେଲା, ତାପରେ କାଟୁଛି। ମୁଁ କହିଲି ଆଉ ଚାଉଳ ମାନେ ଘଟଣା ହେଉଛି, ମୋର ଯେତିକି ମାନେ କିଲେ କେରେ 250 କାଟିଦେଉଛି। ମୁଁ କହିଲି କ'ଣ ଏତେ ଚାଉଳ କାଟିଦେଉଛି ନା, ଆଉ ଚାଉଳ ଆମର ଏମ୍ଆଇ ଫିମାଇ ସେଠି ଦରକାର ହେଉଛି, ପଇସା ପତ୍ର ଖର୍ଚ୍ଚ ହେଉଛି, ସେ ପଇସା କିଏ ଗ୍ରହଣ କରିବ? ଆଉ ଏମ୍ଆଇ ସେ ଖାଇବେ ପଇସା, ତମେ କେଉଁଠୁ ଇଏ କରିବ ପଇସା? ତମେ କ'ଣ ଦେବ? ଆଉ ତମେ ଯଦି ଯାଉଛ ତମେ କ'ଣ କରିବା କଥା କର? ମୁଁ କହିଲି କାହିଁକି ନା, ଆମର ସରକାର ପଇସା ଆମକୁ ଚାଉଳ ଦେଉଛନ୍ତି, ସେଠି କାଟିବା କ'ଣ କାରଣ ଦରକାର ଥିଲା? ତମେ କାହିଁକି କାଟୁଛ ନା, ଆମେ ସରକାରକୁ ଦେଉଛନ୍ତି ବୋଲିକିନା ଆମେ ଫେଣିକି ଚଳିବୁ କେମିତି? ଗୋପାଳ ଡିଲର, ଆମ ଡିଲର ଯିଏ ସିଏ କହୁଛି ଯେ ଆମେ ଚଳିବୁ କେମିତି, ଆମେ ଗାଡ଼ି ଭଡ଼ା ଦେବୁ କେମିତି, ଆମେ ଆକୁ ଅଫିସରକୁ ବୁଝେଇବୁ କେମିତି? ଆଉ ପଇସାବାଲା ଲୋକ ଆଉ ତା କିଏ କହିବ? ମୁଁ ଲିଙ୍ଗରାଜ ବେହୁରା, ଚମ୍ପତି ଗ୍ରାମ ପଞ୍ଚାୟତ ତର ଜଣେ କାର 5 କିଲୋ କଟୁଛି, କାର 3 କିଲୋ କଟୁଛି, ପରିବାର ସଂଖ୍ୟା ନେଇକି ମୁଣ୍ଡ ପିଛା ହାରରେ ସରକାର ଦେଉଛି, ମୁଣ୍ଡ ପିଛା ହାରରେ ଡିଲର ତା'ର କାଟି ଚାଲିଛି, କାର 500, କାର 200, କାର 100, କାର କିଲେ, ଏମିତି ତା'ର କାର୍ଡ଼ ମୁଣ୍ଡ ପିଛା ହିସାବରେ ସେ ତା'ର ବାଟମାରଣା କରିଚାଲିଛି। ବିଭିନ୍ନ ଆଳ ଦେଖାଉଛି, ଯେହେତୁ କିଛି ଅଶିକ୍ଷିତ ଶ୍ରେଣୀୟ ଲୋକ ରହୁଛନ୍ତି, ଗରିବ ଲୋକ ରହୁଛନ୍ତି, ତାଙ୍କର ମୂର୍ଖତା ହିଁ ତାଙ୍କର ଫାଇଦା ଉଠାଉଛି ଡିଲର। ଆମର ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ କିଛି କାର୍ଡ଼ ଧରି ଅଭିଯୋଗ କରିଛନ୍ତି, ଆମେ 5T ସଚିବଙ୍କ ଦ୍ୱାରସ୍ଥ ମଧ୍ୟ ହେଇଥିଲୁ, ଆଉ ତା'ର ପ୍ରାଥମିକ ତଦନ୍ତ ଦୃଷ୍ଟିକୋଣରୁ ସାଲେପୁର ଆମର MI ସାର୍ ଆସିଥିଲେ, ସିଏ ମଧ୍ୟ କହିଛନ୍ତି ମାନେ ପ୍ରାଥମିକ ତଦନ୍ତ କରୁଛନ୍ତି, ଆମର ଆସ୍ଥା ଅଛି ବା ଭରସା ବି ରଖିଛୁ ଯେ ସରକାର କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ଇନକ୍ୱାରି କରାଗଲେ ସାଧାରଣ ଲୋକ ଉପକୃତ ହୋଇପାରିବେ। ସାଲେପୁର ବ୍ଲକ, ହଁ, ବର୍ତ୍ତମାନ ଯେଉଁ ଗ୍ରିଭାନ୍ସଟି ଆସିଥିଲା
आईपी सेक्रेटरी पाखु जो ग्रीभांसटा जाता पंचई मल्लिक कार्डरे राशन इश्यू हो पु गोपाल मल्लिक अभियोग करते मुझर घर को जा इनक्वारी कर देखिली माँ कार्ड टी बर्तन बंद हो जाती जेहेतु राशन इश्यू हो नाला और कार्डरे नाम पु रतन मल्लिक कार्ड नाम जो हो जाए बर्षकर चाउल जो अच्छी प्राप्य से पाइबार डिलर को मुझे निर्देश दे दीजिए तुरंत से चाउल टी से घर नहीं पहुंचे आउ खाता एंट्री कर चाउल टी प्राप्य पाइना सर एमपी करते मुझे घर को जाकर स्टेटमेंट आनी यदि एभली जो कौन डिलर करुच्ची यहाँ गवर्नमेंट संपूर्ण नियम विरोध से डिलर मानी जदि जेकोसी लोक जेकोसी डिलर ये जो कम टी कर सख्त कार्यानुषान ग्रहण करें सुपारिश करूँ आर जो चाउल से दौना चाउल टी पुनर्बार से कमी इश्यू कर किसी नियम कटाकटी ना कारण जो चाउल टी आसूँ पांच के जी संपूर्ण पांच के जी से प्रति मुंड पिछ दवा प्रत्येक पांच के जी चार किलो पांच चार किलो मानते कौन नियम से ना कटा जी जी जो डिलर जी अच्छी ना सांघातिक अभियोग से बहुत कम मुझे जाए फिल्ड भेरिफिकेशन करके सोमवार दिन गला देख ली से लोक भी कम्प्लेन करते मुझे स्टेटमेंट आनी डिलर को डाक भी जी चाउल तुम कमी से तुरंत दि डिलर नाम से डिलर कम गोटे एसी नोट आसे एसी नोट रिमार्क्स गोटे कलम अच्छी तुम कम आस तुम कम्प्लेन दे पार प्रोक्योरमेंट इन्स्पेक्टर को तुम पाखे कम जिस पहुंचे तार नियम भी अच्छे तुम चाहिए भी रिटर्न कर क्वालिटी क्वांटिटी कौन से जिन कम होलर मैंने यही कार्य अनुषान ग्रहण करते हैं अगेन्स्ट जो पीडीएस आईन अच्छी सस्पेंड कर जो सिक्यूरीटी अच्छे फोरफिट कर सरकार देउथबा गरीब हिताधिकारी राशन हड़प कर डिलर विरुद्ध कि पदक्षेप नि देखा को बाकी रहा सालेपुर जगेश्वर विश्वाला रिपोर्ट A1 ओडिशा। आज पूरा देसी माछ आनी चिकन कसा पाई मु भी खाली लेग पीस आनी बहुर आज बर बाजिब पिज काट रसुण छड़ेब अदा छेचिब नख खाली रही